ଆଜ୍ଞା ଆମର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ଆମର ଗୋଟେ ସାଙ୍ଗଠନିକ ବୈଠକ ଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ଭାରତୀୟ ଜନତା ପାର୍ଟିର ଯେତକ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ସମସ୍ତ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲୁ। ଆଜ୍ଞା ବୈଠକ ସାରିକି ଆମେ ଯାଉଥିଲୁ କଲିକୋଟ, କିଛି ଲୋକ ତାଙ୍କ ଘରକୁ ଫେରୁଥିଲେ, ଆମେ ଭୁବନେଶ୍ୱର ଫେରିବା ପାଇଁ ଥିଲା, କିନ୍ତୁ ଆମକୁ ହଠାତ୍ କିନା କୋଦଳ ଟପିଲା ପରେ କିଛି ବାଟ ପରେ ପୋଲିସ ଆମକୁ ଅଟକେଇଲା। କ'ଣ ନା କେଉଁ ସଚିବ କ'ଣ ଆସିଛନ୍ତି, କିଏ ରାଜ୍ୟର ସଚିବଙ୍କ ଗସ୍ତ ଅଛି, ତେଣୁ ଉପରୁ ନିର୍ଦ୍ଦେଶ ଅଛି ବିଜେପିର କର୍ମକର୍ତ୍ତାଙ୍କୁ କାର୍ଯ୍ୟକର୍ତ୍ତାଙ୍କୁ ଏହା ଆଗକୁ ଯିବାକୁ ଦିଆଯିବ ନାହିଁ। କାହିଁକି ଦିଆଯିବ ନାହିଁ, ଆମେ ଆଜ୍ଞା ହାତ ଗୋଡ଼ ଯୋଡ଼ିଲୁ, ତାଙ୍କୁ ଅନୁରୋଧ ମଧ୍ୟ କଲୁ, ଆଜ୍ଞା ଆମେ କିଛି କରିବୁନି, ଆମେ ଆଜ୍ଞା ଖାଇପିଇକି ଆମେ ଯେ ଯାହାର ଘରକୁ ଯିବୁ। ନା ନାଇଁ, 5 ସଚିବ ଆସିଛନ୍ତି ବୋଲି ଯେତେବେଳେ ଶୁଣିଲୁ, ରାଜ୍ୟ ଯାକର ଦୁଃଖ ଯେତେବେଳେ ଦୂର କରୁଛନ୍ତି, ଆମେ ଭାବିଲୁ ହଁ ଆମ ଅଞ୍ଚଳ ଏତେ ପଛରେ ପଡ଼ିଛି, ତେଣୁ ନିଶ୍ଚିନ୍ତ କିଛି ଲୋକଙ୍କର ଦୁଃଖ ଦୂର ହେବ କରି କିଛି ଗ୍ରିଭାନ୍ସ ଦେବା ପାଇଁ ତାଙ୍କ ପାଖକୁ ଯିବାକୁ ଅନୁମତି ମାଗିଲୁ। କିଛି ବିଜେଡ଼ିର ନେତା କହିଲେ ଯେ କଲେକ୍ଟରଙ୍କୁ ଦେଖା କର, ଜିଲ୍ଲାପାଳ ଅନୁମତି ଦେଉଛନ୍ତି। ଆମେ କହିଲୁ ଜିଲ୍ଲାପାଳଙ୍କୁ କାହିଁ ଅନୁମତି ଦେବୁ, ଆମକୁ ଆପଣ ଛାଡ଼ି ଦିଅନ୍ତୁ, ଆମେ ଦେବୁ ଗ୍ରିଭାନ୍ସ ଆସିବୁ। କିନ୍ତୁ କ'ଣ ହେଲା ଆଜ୍ଞା, ପୋଲିସର ଆମେ ଜାଣିପାରିଲୁ ନାହିଁ, ଆମକୁ ଜୋର ଜବରଦସ୍ତି ଗାଡ଼ିରୁ ଓହ୍ଲେଇ ଆଜ୍ଞା ରାସ୍ତାରେ ମାନେ ଏପଟ ସେପଟ କରି ହାତ ଫାତ ଟଣା ଓଟରା ଲୁଗାପଟା ଝିଙ୍କା ଝିଙ୍କି କରି ଜବରଦସ୍ତି ଆଜ୍ଞା ଆମକୁ ଗାଡ଼ିରେ ଠେଲି ଏଠି ଆସିକିରି ବେଗୁନିଆପଡ଼ା ଥାନାରେ ଆରେଷ୍ଟ କରିକି ବସେଇଛନ୍ତି। ଆମକୁ ଛାଡ଼ିବାକୁ ଆମେ ଯେତେବେଳେ ଦିନେ ଏବେ ତ ଛାଡ଼ି ଦିଅନ୍ତୁ, ନା ନାଇଁ ଉପରୁ ନିର୍ଦ୍ଦେଶ ଅଛି ଯେପର୍ଯ୍ୟନ୍ତ ସିଏ ଯିବେ ନାହିଁ ଆପଣମାନେ ଏକ ଯାଇପାରିବେନି। ଏହି ହେଲା ଆଜ୍ଞା ଗଣତନ୍ତ୍ର, ଅମଲାତନ୍ତ୍ର ହାତରେ କେମିତି ଗଣତନ୍ତ୍ରର ହତ୍ୟା ହେଉଛି ତାହାର ଆଜି ସମସ୍ତେ ଆପଣମାନେ ଏହାର ସାକ୍ଷୀ।